ଚାଲ ଆଜି ଗୋଟିଏ ସତ ଘଟଣା ଜାଣିବା। ବୁଲବୁଲା ନା ଗାଁରେ ଏକ ଝିଅ ରହୁଥିଲା, ଯାହାକୁ କି ଗାଁ ଲୋକେ କହୁଥିଲେ ଗୋଟିଏ ଭୂତ ଧରିଛି ଏବଂ ସେ ପାଗଳ ପରି ହେଉଛି। ଦିନେ କ'ଣ ହେଲା, ସନ୍ଧ୍ୟା 6ଟାରେ ସେ ଟୁକେଲଟା ଘରୁ ବାହାରରେ ଥିବା ଏକ ଖଟକୁ ଉଜାଡ଼ି ଖଟକୁ ଓଲଟାଇ ତା ଉପରେ ଶୋଇଗଲା। ବୁଝିପାରୁଛନ୍ତି କି ଆଜ୍ଞା ମାନେ? ଯେମିତି ଆମେ ମଶାଣିକୁ ନେଇଥାଉ ଖଟକୁ ଓଲଟାଇ, ସେମିତି ଥିଲା ସେ ଖଟ ଏବଂ ସେ ଝିଅ ତା ଉପରେ ଶୋଇଗଲା। ତା ମା ବାପା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ପାଖ ଆଖ ଲୋକ କହିଲେ, ଏ ଝିଅଟା କ'ଣ ପାଗଳ ହୋଇଗଲାଣି କି? କିନ୍ତୁ ସେ ଝିଅର ସ୍ୱର ନଥିଲା, କିଛି ସେ ଝିଅ ଜାଣି ନ ପାରୁଥିଲା। ପଛେ ସେ ଝିଅକୁ ପଚାରି ଯାଇଥିଲା କି କ'ଣ ହେଲା ରେ, ତୁ ଏମିତି କ'ଣ ପାଇଁ କଲୁ? ସେ ଝିଅ କହିଲା, ମୋ ଦେହ ଭିତରେ କିଛି ଅଛି, ସେ ମୋତେ କହୁଛି ତୁ ଏ ଖଟ ଭିତରେ ରହ, ଖଟ ଉପରେ ରହ, ଖଟକୁ ଓଲଟାଇ ଶୁଅ, ହେଲେ ଖଟରେ ରହ, ଏମିତି କହୁଛି ସିଏ। ତ ମୁଁ କିଛି ବୁଝିପାରୁନି। ତ ଗାଁ ଲୋକେ କହିଲେ, ଏ ଝିଅଟା ପାଗଳ ହୋଇଗଲାନି କିମ୍ବା ଗୋଟିଏ ଭୂତ ତାହାକୁ ଖାଇବାକୁ ଚାହୁଁଛି, ମାରିବାକୁ ଚାହୁଁଛି, ଏମିତି ଗାଁ ଲୋକେ କହିଲେ, ଯେମିତି ସମସ୍ତଙ୍କ ଗାଁରେ କହନ୍ତି। ଆଉ ଏ କଥାଟା ଗାଁରେ ନର୍ମାଲ ହିସାବରେ କୁହାକୁହି ଯାଏ, ସାଧାରଣତଃ କୁହାକୁହି ଯାଏ। ତ ଆଉ ଦିନେ କ'ଣ ହେଲା, ଠିକ୍ ଟାଇମ୍ 6 ବଜରେ ସେ ସେମିତି କଲା, ଖଟକୁ ଓଲଟାଇ ତା ଉପରେ ଶୋଇଗଲା। ଗାଁ ଲୋକେ କାବା, କ'ଣ ହେଲା ରେ ଏ ଝିଅକୁ? ଦେବତା ଛିଦେଲା କି? ଭୂତ ଖାଇଦେଲା କି? କ'ଣ ହେଲା ତାକୁ? ଏମିତି କହିଲେ। ତା ଘର ଲୋକ କାନ୍ଦି କାନ୍ଦି କ'ଣ ହୋଇଯାଇଥିଲେ, ଝିଅର ବିବାହ କରିବା ସମୟ ହୋଇଯାଇଥିଲାଣି। ଝିଅକୁ ହେଉଥିଲା 21 ବର୍ଷ, କିନ୍ତୁ ସେ କେମିତିକା କାମ କରୁଛି ଇଏ? ତ ଗାଁ ଲୋକ କହିଲେ, ତୁ ଗୋଟିଏ ଭଲ ଜାଗାକୁ ନେ, ଗୋଟିଏ ଗୁଣିଆକୁ ଦେଖା, ସେ ଭଲ ହୋଇଯିବ, ଏମିତି କହିଲେ ଗାଁ ଲୋକେ। ତ ତା ମା ବାପା ସେମିତିକା କଲେ। ହଁ, ଆଉ ଗୋଟିଏ ଗାଁକୁ ନେଲେ। ସେଠାରେ ବାବାଟି କହିଲା, ତୋ ଝିଅକୁ ଗୋଟିଏ ଭୂତ ଛୁଇଁଛି। ଯେଉଁ ଆମ୍ବ ଗଛେ ତୁ ଆମ୍ବ ଖାଉ, ତୋ କ୍ଷେତରେ ଥିବା ଆମ୍ବ ଗଛ, ସେଠାରେ ସେ ଭୂତ ରହେ। ତୁ ଦିନେ ଯାଇଥିଲୁ ଆଉ ସେ ଆମ୍ବ ଗଛକୁ ଦେଖି ତୁ ହସିଦେଲୁ, ତ ଭୂତ ତୋ ସାଙ୍ଗରେ ଚାଲି ଆସିଲା, ଏମିତି କହିଲା ସେ। ସେ ଝିଅଟା ଜାଣିପାରିଲା ସେ କ'ଣ କରିଛି। ଏମିତି ହୁଏ ବୋଲି ଗାଁ ଲୋକେ ମାନିଥିଲେ ଆଗରୁ, କିନ୍ତୁ ସେ ଝିଅ ଜାଣିନଥିଲା। ସେ ଝିଅ ତା ବଡ଼ି ଭିତରେ ଏକ ଆତ୍ମା ରହୁଥିଲା, ସେ ଆମ୍ବ ଗଛର ଆତ୍ମା। ସେଠାରୁ ଆସିଲା ଝିଅ, କିଛି ଔଷଧ ଲଗାଇଦେଲା ବାବାଟା, ହାତରେ, ବେକରେ, ମୁଣ୍ଡରେ ଲଗାଇଦେଲା। ଝିଅ ଆସିଲା, କିନ୍ତୁ ସେ ଠିକ୍ ହେଲାନି। ସେ 6 ବଜେ, ସନ୍ଧ୍ୟା 6 ବଜେ ଫେରି ସେମିତି କଲା, ହେଲେ ସେ 6 ବଜେ ଅନ୍ୟ ଏକ ସାଙ୍ଗ ଘରେ ଥିଲା। ସେ ସାଙ୍ଗ ଘରର ଖଟକୁ ବାହାରକୁ ଆଣି ଖଟକୁ ଓଲଟାଇ ଉପରେ ଶୋଇଦେଲା। ତା ସାଙ୍ଗ ଘର ଲୋକେ ଡରିଗଲେ, ତା ମା ବାପାକୁ ଡାକିବା ପାଇଁ ଦୌଡ଼ିଲେ। ଆଉ ତା ମା ବାପା ସେ ଝିଅ ପାଖକୁ ଆସିଲେ ଆଉ ଫେରି ସେ ବାବା ପାଖକୁ ନେଲେ। ସେ ବାବା କହିଲା, ଆରେ ଭୂତ, ତୁ ଯିବୁ କି ନାହିଁ? ସେ ଝିଅକୁ ପଚାରିଲା। ଝିଅ କହିଲା, ମୁଁ ଯିବିନି। ଝିଅ ନ କହୁଥିଲା, ତା ଭିତରେ ଥିବା ଆତ୍ମା କହୁଥିଲା, ମୁଁ ଯିବିନି। ତ ବାବା କହିଲା, ତୁ ଯଦି ଯିବୁନି, ମୁଁ ତୋତେ ଗଙ୍ଗା ଜଳରେ ଏମିତି ଏମିତି କରିଦେବି। ତ ଝିଅ ଡରିଗଲା ଆଉ ସେ ଭୂତଟା ତା ଦେହରୁ ଚାଲିଗଲା। ଆଉ ସେଠାରୁ ସେତେ ଦିନୁ ସେ ଝିଅଟା ସେ ଆମ୍ବ ଗଛ ପାଖକୁ ଗଲାନି। ଆଉ ଆମ ଗାଁ ଲୋକେ ବି ଆମ୍ବ ଗଛ ପାଖକୁ ଯାଆନ୍ତି ନାହିଁ, ସେ ଆମ୍ବ ଗଛ ପାଖକୁ। ଯଦି ଷ୍ଟୋରିଟା ଭଲ ଲାଗିଲା, ତେଣୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।